ତେବେ ଆମେ ଆଜି ଆସି ପହଞ୍ଚିଛୁ ଯେଉଁ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ବେଢ଼ାକୁଦ ଗ୍ରାମରେ। ତେବେ ଯେଉଁ 17 ଦିନ ଧରି ଯେଉଁ ଟନେଲ ଭିତରେ ଫସି ରହିଥିଲେ 41 ଜଣ ଶ୍ରମିକ, ତେବେ ସେମାନଙ୍କର ବାହାରିବାର ଖବର ବିଭିନ୍ନ ଜାତୀୟ ଗଣମାଧ୍ୟମରୁ ଆମେ ଖବର ପାଇବା ପରେ ତାଙ୍କ ପରିବାର ନିକଟରେ ଆମେ ପହଞ୍ଚିଛୁ। ତେବେ ତାଙ୍କ ଆମ ସହିତ ଅଛନ୍ତି, ତାଙ୍କ ମା ଅଛନ୍ତି, ତାଙ୍କ ବାପା ଅଛନ୍ତି, ତାଙ୍କ ସହିତ ତାଙ୍କୁ ସିଧାସଳଖ ଆମେ ପଚାରି ବୁଝିବା। ବର୍ତ୍ତମାନ ସେମାନେ ଖବର ପାଇଛନ୍ତି କି ତାଙ୍କ ପୁଅ ଆଉ ଅଳ୍ପ କିଛି ସମୟର ବ୍ୟବଧାନ ପରେ ବାହାରିବେ। ତେବେ ମା, ମୁଁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ତେବେ ଆପଣଙ୍କ ପୁଅ ଆଉ ଅଳ୍ପ କିଛି ସମୟ ପରେ ବାହାରିବେ, ତାକୁ ନେଇ କ'ଣ କହିବେ ମା? ହଁ, ମୋ ମନ ବହୁତ ଖୁସି, ଆଉ ମୋ ପୁଅ ବାହାରିଲେ ମୋ କୂଳକୁ ଆସୁ, ଆଉ ମୋ ପୁଅ ବାହାରୁଛି ମୁଁ ଖୁସି ହେବିନି, ମା ହେଇଛୁ। ଆଉ ଯେତେ ମୁଁ ଦେବାଦେବୀକେ ମାନସିକ କରିଛେଁ, ମୋର ମାନସିକ ମୋ ପୂରଣ ହେଇଗଲା। ଆଉ ସବୁ ଦେବାଦେବୀମାନଙ୍କୁ ମୁଁ ଯାହା ବି ଭାବିଥିଲି ସେଇ ଦେବାଦେବୀମାନଙ୍କୁ ଏନା ମୁଁ ଖୁସି ହେଉଛି, ନମସ୍କାର କରୁଛି, ଆଉ ସରକାରକୁ ବି ମୁଁ ନମସ୍କାର କରୁଛି, ମୋ କୂଳକୁ ସରକାର ଯେମିତି ଆଣିଲ। ଧନ୍ୟବାଦ। ତେବେ ତାଙ୍କ ବାପା ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ବାପା ସହିତ ମଧ୍ୟ ଆମେ ସେତେବେଳେ ପ୍ରତିକ୍ରିୟା ରଖିବା। ତେବେ କଥାରେ ଅଛି, ମା ମନ ଯେତେ ଯାହା ହେଲେ ବି ବୁଝେନି, ଆଉ ବାପା ଯାହାକି ଦିନେ ଦୁଃଖର ଲୁହ ଝରଉଥିଲେ, ଆଜି ସେ ସିଧାସଳଖ ଖୁସିର ଲୁହ ଝରଉଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ମଉସା, ଆପଣଙ୍କ ପୁଅ ଆଉ ଅଳ୍ପ କିଛି ସମୟ ପରେ ଫେରିବେ, ବାହାରିବେ ଟନେଲ ଭିତରୁ, ଆପଣ କେତେ ମାତ୍ରାରେ ଖୁସି ଅଛନ୍ତି? ବହୁତ ଖୁସିରେ ମୁଁ ଅଛେ। ତାପରେ ଆମେ ଯେଉଁ ଦେବାଦେବୀକୁ ମାନଠି କରିଛୁ, ସବୁ ମାନଠି କରିଥିଲି ବୋଲି ଆଜି ମୋ ପୁଅ କୋଳକୁ ଆସିଲା, ଆଉ ତାଙ୍କର ଖୁସିରେ ମୁଁ ସବୁ ପୂରଣ କରିବି। ତେବେ ଧନ୍ୟବାଦ। ତେବେ ଯେଉଁ ମଉସା କହିଲେ, ସେ ଯେଉଁ ଦେବାଦେବୀଙ୍କ ଯେଉଁ ଠାକୁରଙ୍କ ପାଖରେ ମାନସିକ କରିଛନ୍ତି, ସେ ମାନସିକ ତାଙ୍କ ପୁଅ ବାହାରିଲା ପରେ ଘରକୁ ପହଞ୍ଚିଲା ପରେ ସେ ମାନସିକ ସେ ଠାକୁରଙ୍କ ପାଖରେ ଯାଇ ପୂରଣ କରିବେ। ମୟୂରଭଞ୍ଜ ଜିଲ୍ଲା ସାରସ୍କଣାରୁ ତପନ୍ଦନ ପାଟ, ଓଡ଼ିଶା ଭାସ୍କର।